ବାରବାଟୀ କ୍ରିକେଟ ମ୍ୟାଚରେ ଲାଇଟ୍ ଲିଭିବା, ବାରବାଟୀ କ୍ରିକେଟ ମ୍ୟାଚରେ ହବା ପୂର୍ବରୁ ମୁଁ ନିଜେ ଯାଇକି ସମୀକ୍ଷା କରିଛି ଏବଂ ସେ ସମୀକ୍ଷା ବୈଠକକୁ ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ସୌଭିକ ବିଶ୍ୱାଳ ମହୋଦୟ, ସୋଫିଆ ଫିରଦୋସ ମହୋଦୟାଙ୍କ ସମେତ ପ୍ରକାଶ ସେଠୀଙ୍କ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ବିଧାୟକ ବିଧାୟିକା ମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତେ ଗୋଟି ଗୋଟି କରି ତର୍ଜମା କରିଥିଲେ ଏବଂ ସମସ୍ତେ ଏକଥା ଜାଣନ୍ତି, ଯେଉଁଭଳି ଭାବରେ ଭିଭିଆଇପିଙ୍କ କାର୍ଯ୍ୟକ୍ରମ ପୂର୍ବରୁ 2-3 ଦିନ ପୂର୍ବରୁ ଷ୍ଟେଜଟାକୁ ଏସପିଜି ଟେକ୍ ଓଭର କରିନିଏ, ବାରବାଟୀ ଷ୍ଟାଡିୟମଟାକୁ ମଧ୍ୟ ବିସିସିଆଇ, ଓସିଏ ଟେକ୍ ଓଭର କରିନିଅନ୍ତି। ଡ୍ରାଏ ରନ୍ ହୁଏ, ମକ୍ ଡ୍ରିଲ୍ ହୁଏ, ଖେଳ କେମିତି ହବ, ଲାଇଟ୍ କେମିତି ଜଳିବ, ଜେନେରେଟର କେମିତି ହବ। ସରକାରଙ୍କର କାମ କଣ? 50,000 ଲୋକ ଆସିବେ, କୌଣସି ଦୁର୍ଘଟଣା ନ ଘଟୁ, ଟ୍ରାଫିକର ସମସ୍ୟା, ଦଳା ଚକଟା ଷ୍ଟାମ୍ପେଡ୍ ନ ହଉ, କଳାବଜାରୀ ନ ହଉ, ଲୋକମାନେ ଶାନ୍ତି ଶୃଙ୍ଖଳାରେ ଟିକେଟ କିଣନ୍ତୁ, ଖାଦ୍ୟ ଯୋଉ ଦିଆହଉଛି ତାର ମାନ, ଗୋଟେ ଗୋଟେ କରିକି ଚେକ୍ ଲିଷ୍ଟ ଆଜ୍ଞା, 35ଟା ଚେକ୍ ଲିଷ୍ଟ ଦେଇଥିଲି, କରାହେଇଛି। ଯୋଉ କଥାଟା ଆମର ଦୈନନ୍ଦିନ କାର୍ଯ୍ୟ ଅନ୍ତର୍ଭୁକ୍ତ ନୁହେଁ, ସେ କଥା ଉପରେ ଯଦି ଆମକୁ ପ୍ରଶ୍ନବାଚୀ ଆସିବ, ଆମେ ବି ପ୍ରଶ୍ନବାଚୀ କରିବୁ। ବୋତଲ ଯେତେବେଳେ ଫିଙ୍ଗା ଯାଇଥିଲା, କିଏ ଦାୟୀ ରହିଥିଲେ? ରାଷ୍ଟ୍ରପତିଙ୍କ ସମୟରେ ଯେତେବେଳେ ଲାଇନ କଟି ଯାଇଥିଲା, ଶକ୍ତି ବିଭାଗର ମନ୍ତ୍ରୀ କିଏ ଥିଲେ? ଇସ୍ତଫା ଦାବି କରିଥିଲେ କି? ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ହଉଥିଲା ରାଜ୍ୟ କାର୍ଯ୍ୟକାରିଣୀରେ, ସେ ସମୟରେ ଜୟଦେବ ବିହାରରେ, ବରମୁଣ୍ଡା ପଡ଼ିଆରେ ଯେତେବେଳେ ପ୍ରୋଗ୍ରାମ ହଉଥିଲା, ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋର ଲାଇନ କାଟି ଦିଆଗଲା, ସେତେବେଳେ କିଏ ଥିଲେ? ଆଉ ଓସିଏ ର ଯେଉଁ କଥା କହୁଛନ୍ତି, ନିର୍ବାଚନ ପୂର୍ବରୁ ଓସିଏ କୁ କିଏ ଯାଇଥିଲା? ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସାଙ୍ଗରେ ତାମିଲ ବାବୁ ଯାଇଥିଲେ। 500 କୋଟି ଟଙ୍କାର ପ୍ରକଳ୍ପ ହଉଛି ବୋଲି ଚାରିଆଡେ ଗୁଞ୍ଜରଣ ଚାଲିଲା, ନଡ଼ିଆ ବି କାଡେ ବାଡା ହେଇଗଲା। ମୁଁ ଯେତେବେଳେ ଆଜ୍ଞା ବିଭାଗର ଦାୟିତ୍ୱ ନେଲି, ମୁଁ ଖୋଜିଲି 500 କୋଟି ଟଙ୍କା କୁଆଡେ ଗଲା, କୋଉ ହେଡ୍ କୁ ଯାଇଛି, ଓସିଏ ହେଡ୍ କୁ ଯାଇଛି କି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ହେଡ୍ କୁ ଯାଇଛି? କୋଉଠି ନାହିଁ, ଫାଙ୍କା। ୟାର ବି ଜବାବ ଦେବାକୁ ପଡିବ। ଆଜି ଯଦି ଓଡ଼ିଶାର ପିଲାଟିଏ ଦେଶର ସ୍ଥାନ ପାଉନି କ୍ରିକେଟରେ, ଏଥିପାଇଁ ଦାୟୀ କିଏ? ଓସିଏର ପୂର୍ବତନ ସଭାପତି କିଏ ଥିଲା? ଏ କଥା ବି ଉତ୍ତର ଦେବାକୁ ପଡିବ। ତାପରେ ବି ସରକାର ଏକଥା କେବଳ କହିଦେଇକି ଚୁପ୍ ବସିବନି। ଆମେ 10/2/25ରେ ତଥ୍ୟ ମାଗିଥିଲୁ, ସେମାନେ ଉତ୍ତର ଦେଇଥିଲେ 19/2/25ରେ। ଉତ୍ତର ସନ୍ତୋଷଜନକ ହେଲା ନାହିଁ। ପୁଣି ତାଙ୍କୁ ତଥ୍ୟ ମଗାଗଲା 1/3/25ରେ। ଯାହା ଉତ୍ତର ଆସିବ, ବିସିସିଆଇ କୁ ଆମେ କେବଳ ଆଜ୍ଞା ସୁପାରିଶ କରିପାରିବୁ ଯେ ଓସିଏ ର ଅମୁକ ଅଧିକାରୀଙ୍କ ଉପରେ ତୁମେ ଦଣ୍ଡ ପ୍ରଦାନ କର କି ଯେ ସବ୍ କମିଟିର ମାଲିକ ଥିବ ତାକୁ ତୁମେ ବାସନ୍ଦ କର। ସୁପାରିଶ କରିପାରିବୁ, ଡାଇରେକ୍ଟ ଆମେ କରିପାରିବୁ, ସେଟା ଆମ ଡାଇରେକ୍ଟ ଅଥରିଟି ନୁହେଁ। ଆଉ ଭଲ ଭାବରେ ବିରୋଧୀ ଦଳ ବି ଜାଣନ୍ତି, କାରଣ 24 ବର୍ଷ ସେମାନେ ଶାସନ କରିକି ଆସିଛନ୍ତି।